ଆଜ୍ଞା ନମସ୍କାର, ମୋ ନାଁ ଉମା ପ୍ରଧାନ, ଗାଁ ଚାଚେରବେ, ଲୋକ ସଂଖ୍ୟା 1238, ଘର ସଂଖ୍ୟା 266। କରୋନା ରୋଗରୁ ରକ୍ଷା ପାଇବା ପାଇଁ ମୁଁ ଯେତେବେଳେ ସଚେତନ କରୁଥିଲି ଗାଁରେ ଘର ଘର ବୁଲି ବୁଲି, ସେତେବେଳେ ମାସ୍କ ବ୍ୟବହାର କରିବା ଲାଗି, ହାତ ଧୋଇବାର ଲାଗି, ଆଉ ଲୋକଙ୍କ ଠାରୁ ବ୍ୟକ୍ତିଗତ ଦୂରତା, ଆଉ ବିନା କାମରେ ବାହାରକୁ ଯିବା ପାଇଁ ମୁଁ ମନା କରିକରି ସେଇଟା ସର୍ଭେ କରୁଥିଲି ଆଉ ବୁଲୁଥିଲି। ମାସ୍କ ଲଗାବାଲି ଯେତେବେଳେ ମୁଁ ଲୋକମାନଙ୍କୁ ଆମ ଗାଁଠି କହିଲି, ସେମାନେ ବୋଇଲେ କି ତୁମେ ମାସ୍କ ତ ଆମେ କେନୁ ପାଇମୁ, ବାହାରେ ବି ନାଇଁ ମିଲ୍ବା, ମାସ୍କ କେନୁ ପାଇମୁ ଯେ ଆମେ ଲଗାମୁ ବୋଲି କହିଲେ ସେମାନେ। ହେଲେ ମୁଇଁ ସେତେବେଳେ ଅନୁଭବ କଲି, ଆଉ ମୋର ତ ମେସିନ୍ ଅଛି, ମୁଇଁ ନିଜେ କପଡ଼ା କଟନଟା କିଣି ଆଣିଲି ଆଉ ନିଜେ ଦୁଇ ଦିନ ତକ ସିଲାନି। ଆଉ ତାପରେ ଗାଁଠି ଗର୍ଭବତୀ ମହିଳା, ପ୍ରସୂତି ମହିଳା ଆଉ ବୟସ୍କ ବ୍ୟକ୍ତିମାନଙ୍କୁ ମୁଇଁ ସେଟା ବାଣ୍ଟିଲି। ମାସ୍କ ସହିତ ମୁଇଁ ସାବୁନ ଗୋଟେ ଗୋଟେ ବି ଦେଲି ଯେ ସେମାନେ ହାତ ଧୋଇବାଟା ଭଲସେ ସେମାନଙ୍କୁ ଶିଖାଲି ମୁଇଁ ନିଜେ, ଆଉ ହାତ କେନ୍ତା କରି ଧୋଇବ ଆର୍ ମାସ୍କ କେନ୍ତା କରି ଲଗାବ ବୋଲି ସେମାନଙ୍କୁ ବ୍ୟବହାର କରିବାଟା ଶିଖାଲି। ବୋଲେ ସେମାନେ ତ ଏବେ ସମସ୍ତେ ଲଗାଉଛନ୍ ମାସ୍କ ଆଉ ସାବୁନ ଥି ବି ହାତ ଧୋଉଛନ୍। ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କ୍ୟାମ୍ପେନ୍ରେ କ'ଣ କଲ? କରୋନାର ସ୍କ୍ରିନିଂ ଆଉ ଏଇଟା ମ୍ୟାଲେରିଆ ଡାଇରିଆ ଆଉ ଟିବିର ସ୍କ୍ରିନିଂ କଲି, ଆଉ ଓଆର୍ଏସ୍ ଜିଙ୍କ ଆଉ ଓଆର୍ଏସ୍ 0-5 ବର୍ଷ ଶିଶୁମାନେ ଯା ଘରେ ଅଛନ୍ ସେମାନଙ୍କୁ ବାଣ୍ଟିଲି, ଓଆର୍ଏସ୍ର ପ୍ରଣାଳୀ ସେମାନଙ୍କୁ ବୁଝାଲି, ଆଉ ହାତ ଧୁଆ ବି ସେମାନଙ୍କୁ ଶିଖାଲି।